ମହାମାରୀରେ ମହାଲୁଟ୍, ହିତାଧିକାରୀଙ୍କ ରାସନ ସାମଗ୍ରୀକୁ ଲୁଟି ନେଉଛନ୍ତି ଡିଲର। ସ୍ଥାନୀୟ ଜନପ୍ରତିନିଧିଙ୍କ ଜାଣତରେ ରାସନ ସାମଗ୍ରୀ ଲୁଟ୍ ହେଉଥିବା ବେଳେ ନିଆଯାଉନି ପଦକ୍ଷେପ। ଏନେଇ ବିଭାଗୀୟ ଅଧିକାରୀ ଓ ବିଡିଓଙ୍କୁ ଅଭିଯୋଗ କରାଯାଇଥିଲେ ବି ମିଳୁନି ସୁଫଳ। ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ସୋମପୁର ପଞ୍ଚାୟତରୁ ଏଭଳି ସାଂଘାତିକ ଅଭିଯୋଗ ଆସିଛି। ଏହି ପଞ୍ଚାୟତରେ ରାସନ ସାମଗ୍ରୀ ବଣ୍ଟନରେ ବ୍ୟାପକ ଦୁର୍ନୀତି କରାଯାଉଥିବା ରାସନ ପିଛା ଡିଲର 2 କିଲୋ ଚାଉଳ ଓ ଗହମ କାଟି ନେଉଥିବା ହିତାଧିକାରୀମାନେ ଅଭିଯୋଗ କରିଛନ୍ତି। ଅନ୍ୟପଟେ ସବୁକୁ ବିରୋଧ କଲେ ହିତାଧିକାରୀ ତାଲିକାରୁ ନାଁ କାଟିଦେବାକୁ ଧମକ ଦେଉଛନ୍ତି ଡିଲର, ଯାହାକୁ ନେଇ ହିତାଧିକାରୀମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ଚାଉଳ ପ୍ରତି ମାସ 2 କିଲୋ ନା କାଟୁଛି, ଗହମ ବି କାଟୁଛି, କିରୋସିନ ଯେଉଁ 2 ଲିଟର 3 ଲିଟର ଅଧା ଗଲା, ତାକୁ 250 ଗହମ ହେଉଛି। ଏଥରକ କୋରୋନା ଯେଉଁ ରିଲିଫ ଆସିଥିଲା, ତା ପାଇଁ ଆମର ରିଲିଫ ନାହିଁ, କହିଲା ତୁମର ଆସିନି, ଆଉ କାର୍ଡ଼ ନେଇକିରି ଗଲାବେଳକୁ ଇଏ ଚାଉଳ ପାଇଁ ସେ କାର୍ଡ଼ ଫୋପାଡ଼ିଦେଲା, କାର୍ଡ଼ ପଇଲା, ତା ବି ଠିକ ନାହିଁ, ମୋ ସ୍ତ୍ରୀ ଡ୍ୟୁଟି ଆସିଲା। ଏଠାରେ ଆମର ରାସନ କାର୍ଡ଼ ଥାଇକିରି ଆମେ ଚାଉଳ ପାଇପାରୁନୁ। ଆମର ଆସିକିରି 2016 ମସିହାରେ ଆମର ରାସନ କାର୍ଡ଼ ହେଇଥିଲା, ଆସି 20 ହେଲା, 4 ବର୍ଷ ହେଲା ଚାଉଳ କାଟିଦେଇଛି, 2 କିଲୋ ନା ଚାଉଳ କାଟିଥିଲେ। ଆମେ ପ୍ରତିବାଦ କରିବାରୁ ତୁମକୁ ଚାଉଳ ଦିଆହେବନି, କାର୍ଡ଼ ଫୋପାଡ଼ ଦେଇଛି, ଆଉ ବି ଚାଉଳ ଦେଉନାହାନ୍ତି, ଆଉ ଚାଉଳ ବି ପାଇପାରୁନି। ଆଜ୍ଞା ଦେଖନ୍ତୁ, ଆମର 4 ମାସର ଦେଇଛି, ଆଉ ଦେଉନି କି କାର୍ଡ଼ କଥା ଶୁଣିବି। ରିଲିଫ ଆସିଲେ ବି ରିଲିଫ କାର୍ଡ଼ ନାହିଁ ବୋଲି ଆମକୁ ଚାଉଳ ଦେଉନାହାନ୍ତି କି କିଛି କରିବି। ମାସକୁ ମାସ ଏବେ 2 କିଲୋ ଚାଉଳ କାଟୁଛି, ତାହେଲେ ଆଉ ଗୋଟେ ଦାଦୁ ଆମର ଏବେ ଆସିଲା ରିଲିଫ ଚାଉଳ, ରିଲିଫ ଚାଉଳ ଆମର ଖାତାରେ 7 ଜଣ ଆମକୁ ରିଲିଫ ଚାଉଳ ମିଳିଲା, 2 ଜଣ ଆଉ 5 ଜଣ ରିଲିଫ ଚାଉଳ ମାଗିଲା, ଆମକୁ ମନା କଲା, ମନା କଲା, ତୁମେ ଭିଡ଼ିଓ ଦେଖା କର, ଭିଡ଼ିଓ ଦେଖା କଲୁ, ଭିଡ଼ିଓ କଲା ଆଉ ଦେଖିବା, ଭିଡ଼ିଓ କିଛି ବୁଝିଲେ ନାହିଁ। ତାପରେ ଆମର ଯଦି 7 ଜଣ 5 ଜଣ ନାଁ କାଟିଦେଲେ, ତାକୁ ପଚାରିଲି କାହିଁକି ନାଁ କାଟିଛ, ନା ତୁମର ସେ ଆଗରୁ କଟା ହେଇଛି, ତୁମ ଚାଳ ମିଳୁନି, ଆଗରୁ ସେ ନାଁ କଟା ହେଇଛି ତୁମର, ମୁଁ କାହିଁକି କରେ, କହିଲେ ଆଧାର ଲିଙ୍କ ହେଇନି। ମୁଁ କହିଲେ ଆଧାର ତୁମକୁ 10 ଥର ଆଧାର ଦେଲା, ଲିଙ୍କ କାହିଁ ହେଇନି, କ'ଣ ପାଇଁ ଦେଖନ୍ତୁ, ଏବେ ଆଧାର ଲିଙ୍କ ଅଛି କ'ଣ। ଏସବୁକୁ ନେଇ ହିତାଧିକାରୀମାନେ ବିଭାଗୀୟ ଅଧିକାରୀ ଓ ବିଡିଓଙ୍କ ନିକଟରେ ବାରମ୍ବାର ଅଭିଯୋଗ କରୁଛନ୍ତି, ହେଲେ କେହି ଏଥିପ୍ରତି କର୍ଣ୍ଣପାତ କରୁନଥିବା ହିତାଧିକାରୀମାନେ ଅଭିଯୋଗ ଆଣିଛନ୍ତି। ଏସବୁ ଅଭିଯୋଗକୁ ସମ୍ପୃକ୍ତ ଡିଲର ଖଣ୍ଡନ କରିବା ସହ ଏହା ଭିତ୍ତିହୀନ ବୋଲି କହିଛନ୍ତି। ଅନ୍ୟପଟେ ପ୍ରଶାସନିକ ଅଧିକାରୀଙ୍କ ନିକଟରେ ରାସନ ସାମଗ୍ରୀ କାଟିବା କଥା ଡିଲର ସ୍ୱୀକାର କରୁଥିବା ଏକ ଅଡିଓ ଏବେ ଭାଇରାଲ ହେବାରେ ଲାଗିଛି। ଏସବୁ ଅଭିଯୋଗକୁ ନେଇ ଆମେ ଜିଲ୍ଲା ଯୋଗାଣ ବିଭାଗ ଅଧିକାରୀଙ୍କୁ ଭେଟିଥିଲୁ। ଏହା ଉପରେ ତଦନ୍ତ ଚାଲିଥିବା ବେଳେ ଦୁର୍ନୀତି ହୋଇଥିଲେ ଏହା ଉପରେ ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସେ କହିଛନ୍ତି। ନାଇଁ ସାର୍, ଏଇଟା ଭିତ୍ତିହୀନ, ଇଏ ମିଛ କଥା, ମୁଁ କାହାକୁ କାମ ଦେଉନି, ଏଇଠି ଲୋକ ଅଛନ୍ତି, ଆଉ ଅନ୍ୟ କାର୍ଡ଼ ମାନେ ମୁଁ ବାଣ୍ଟୁଛି, ଆପଣ ଆଇନ୍ତି ଦେଖନ୍ତୁ, ଅନ୍ୟ କାର୍ଡ଼ବାଲାଙ୍କୁ ପଚାରନ୍ତୁ, ଏମାନେ ତ କହିବେ ମୁଁ କ'ଣ ପର୍ଟିକୁଲାର ଜଣଙ୍କର କାଟୁଛି, ଆଉ କାହାର ଏମାନେ ଅଛନ୍ତି ପଚାରନ୍ତୁ, ବାଇକ୍ ନିଅନ୍ତୁ, ଏମାନେ କହିବେ ମୁଁ କାହାର କାଟୁଛି, ମୁଁ କାହାର ଜିନିଷ କାଟୁନି, ଠିକ୍ ଠିକ୍ ଜିନିଷ ଦେଉଛି, କିନ୍ତୁ ସେମାନେ ଚାଉଳ ବଦଳରେ ଗହମ ମାଗୁଛନ୍ତି। ମୁଁ ଗହମ ନ ଦେବାରୁ ମୋ ସାର୍ ପାଠ ନ ଗଲେ, ମୋ ପୁଅ କହିଲା ତୁମେ ଯାହା ଲେଖିଛ ସେୟା ନେବ, ଆମେ ଦେଇପାରିବୁ ନା, ନା ତୁମେ ଅଳ୍ପ ଦେବ, କାହିଁକି ତୁମକୁ ବୋପା ଦାନ କି ଦେବନି, କାର୍ଡ଼ ସାର୍ ଆଣନ୍ତିନି, କିଛି ଲୋକ କାର୍ଡ଼ ଆଣନ୍ତି, କହନ୍ତି କାର୍ଡ଼ ହଜିଯାଇଛି, ମୁଁ ସେ ନମ୍ବରଟା ଦେଖିକି ଦଶଖତ କରି ତୁମେ ଆଣି ଦିଏ ନା, ମୁଁ ରେକର୍ଡ଼ଟା ଗଭର୍ଣ୍ଣମେଣ୍ଟ ପାଖରୁ ଆଣିଛି, ସେଇ ରେକର୍ଡ଼ ଅନୁସାରେ ସେ ଯେତେବେଳେ କହୁଛି କାର୍ଡ଼ଟା ହଜିଛି, ମୁଁ ଆଉ କ'ଣ ସେ ଲୋକଙ୍କୁ ଫେରେଇ ଦେବି। ତୁମେ କ'ଣ ନ କାଟିବା ମାନେ କ'ଣ କାଟିବୁନି କାହିଁକି କଥା, ମୁଁ କହିବି ଆଉ କାହା କଥା କହିବିନି ଆଜ୍ଞା, ନାଇଁ କାନୁ କହିଲେ ସମସ୍ତେ କାହିଁ ମାନେ କଟା କାଲି ନବ, କାହିଁ କଟା ନବ, ତମେ କ'ଣ ଧମକିଲା ତୁମେ କଥା କରୁଛ, ମୁଁ କହିଲି ମୁଁ କହିଲି ସେ କଥା କହୁନାହାନ୍ତି କାହିଁ, ସେଇଥିପାଇଁ ତ ମୁଁ ଚାଉଳ ପାଇଁ ଆସିନି, ତୁ ଆସିକି ନେଇନୁ ଗହମ କାହିଁ ନେଇଛୁ, ତମର କ'ଣ ତମର ଗହମ ଲେଖା ଅଛି, କାହିଁ ଗହମ ମାଗି ନେଲ, ତମେ ତେଲ କହିଛ, କିଏ ପଚାର ବଡ଼ ଗୋଟେ ତେଲ କହିଛି, ତେଲ କାହିଁ ପାରିବୁ, ଯାହା ନେଇ ଆସିବ ଜିନିଷ ମୁଁ ଦେଇଦେବି ଠିକ ଜିନିଷ ହେଲା, ଏଠି ଜିନିଷ ନେଇ ଆସି ଯାଇକି ଖାଲି ଗହମ ଆସି ନାହିଁ, ଠୁଆ ହେଇଥିଲା ଗହମ କି ତମର ଦାଦା କମର କାଟିଲେ
କ'ଣ ହବ ମୋ କହିବା ଆମେ କାହାର କାଟିବୁ ଆଉ କିଛି କହିବାର ଅଛି ତାଙ୍କର କାହାର କଟା ହବ ଆଉ କିଛି କହିବାର ଆଉ କାଟିବ ନାହିଁ ଓଜନ ଓଜନ କହିଛି ଏଇଠି ଆଣିବ ମାନେ ମୋ କହିବା ମୁଁ ଶୁଣିଲି ଆଉ ଏତେ ଆଲୋଚନା ଭିତରେ କରିବା ଆଣେ ଟିକେ ଓଜନ କରିବା ଦେଖିବା ସେ ମେସିନ୍ ଯଦି ମୁଁ ଚେକ୍ କରିବି ମାନେ ଅଠର ଧର ଦିଆ ହେଇଛି ସେ ପୁଣି ସାତଶହ କମୁଛି ନା ଦୁଇ କିଲେ ତମେ ତମ ହିସାବରେ ଦୁଇ କିଲେ କାଟିଛ ତା ହିସାବରେ ତିନି କିଲେ ସେ କଟା ହେଇଛି ଆଗରୁ ଆଉ ଟୋଟାଲ କାଟିବନି କାହାର ହେଲା କି କାହାର କାଟିବନି ଶୋଇଲା ସୋନପୁର ପଞ୍ଚାୟତରେ ଅଭିଯୋଗ ହେଇଛି ଚାଉଳ ଦୁଇ କିଲୋ ଲେଖା କାଟିକିରି ଦେଉଛନ୍ତି ଘର ବାବଦରେ ସାର୍ କ'ଣ ପଠାଇ ସେଟା ଗୋଟେ ଅଭିଯୋଗ ଆମେ ପାଇଛୁ ତା ଉପରେ ଆମର ଯେଉଁ ଏରସମାଲ ଭାରତୀୟ ଇନ୍ସପେକ୍ଟର ଆଜି ତଦନ୍ତ କରିବାକୁ ଯାଇଛନ୍ତି ତଦନ୍ତ କଲାପରେ ଯଦି ଏଇଟା ଫ୍ୟାକ୍ଟ ହେଇଥିବ ନିଶ୍ଚିତ ଭାବରେ ତା ଉପରେ ଆକ୍ସନ୍ ହେବ କେତେ ନିୟମ ଅଛି କାଟିକି ଦେବା ନା ସେମିତି କିଛି ନିୟମ ନାହିଁ କୌଣସି ଡିଲର ହଉ ଯିଏ ବି ହଉ ଠିକ୍ ଓଜନରେ ସମସ୍ତ କାଟିକୁ ଦେବେ ଖାଲି ଜଗତସିଂହପୁର ନୁହେଁ ରାଜ୍ୟର ବିଭିନ୍ନ ସ୍ଥାନରୁ ରାସନ ସାମଗ୍ରୀ ଲୁଟ୍ ହେଉଥିବା ଅଭିଯୋଗ ଏବେ ସାମ୍ନାକୁ ଆସୁଛି ତେବେ ହିତାଧିକାରୀମାନଙ୍କ ରାସନ ସାମଗ୍ରୀ ଲୁଟୁଥିବା ଏହି ଦୁର୍ନୀତିଖୋର ଡିଲରମାନଙ୍କ ଉପରେ କେବେ ହେବ କାର୍ଯ୍ୟାନୁଷ୍ଠାନ ତାହା ଦେଖିବାକୁ ବାକି ରହିଲା ଜଗତସିଂହପୁରରୁ ମାନସ କାନୁନଙ୍କ ରିପୋର୍ଟ ଦ ଅର୍ଗସ୍ ଡଟ୍ ଇନ୍